ଜଣେ ବ୍ୟକ୍ତି ଭୀଷଣ ପେଟ ଯନ୍ତ୍ରଣାର ଅଭିଯୋଗ ନେଇ ହସ୍ପିଟାଲରେ ପହଞ୍ଚିଲେ। ଡାକ୍ତର ତାଙ୍କର ସିଟି ସ୍କାନ୍ କରିବା ପରେ ପେଟ ଭିତରେ 1 ଫୁଟ ଲମ୍ବା ଜିଅନ୍ତା ମାଛ ଭାସୁଥିବା ଦେଖିବାକୁ ପାଇଲେ। ଏହାପରେ ସର୍ଜରୀ ଦ୍ୱାରା ମାଛକୁ ବାହାର କରାଗଲା। ଚୀନର ଖବରକାଗଜ ହୁଆହୁଆ ଡେଲିରେ ଚୀନର ହୁନାନ ପ୍ରାନ୍ତର ଜଣେ ବ୍ୟକ୍ତି ଏ ମାମଲା ପାଇଁ ଖବରର ଚର୍ଚ୍ଚାରେ ଅଛନ୍ତି। ଡାକ୍ତରମାନେ ତାଙ୍କ ପେଟ ଯାଞ୍ଚରୁ ଏକ ଜୀବିତ ଇଲ୍ ମାଛ ପହଁରୁଥିବା ଦେଖି ଚକିତ ହୋଇଯାଇଥିଲେ। ଏହା ବ୍ୟକ୍ତିଙ୍କ ଅନ୍ତନଳୀକୁ ସମ୍ପୂର୍ଣ୍ଣ କଣା କରିଦେଇଥିଲା। ପେଟର ଆଭ୍ୟନ୍ତର ଅଂଶରେ ଏହା ପହଁରୁଥିଲା। ତୁରନ୍ତ ଚିକିତ୍ସା ନ କରିଥିଲେ ସଂକ୍ରମଣର ବିପଦ ବଢ଼ିଥାନ୍ତା ବୋଲି ଡାକ୍ତରମାନେ କହିଥିଲେ। ସର୍ଜରୀ ପରେ ବ୍ୟକ୍ତି ଜଣକ ସୁସ୍ଥ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ ବି କରାଯାଇଛି। ଇଲ୍ ମାଛ ସାଧାରଣତଃ ଧାନକ୍ଷେତ, ଝରଣା, ପୋଖରୀ, ନଦୀ ଓ ନାଳରେ ବିଚରଣ କରନ୍ତି। ନରମ ମାଟିକୁ କଣା କରିବା ପାଇଁ ଏହି ମାଛ ବେଶ୍ ପରିଚିତ। ତେଣୁ ଏହି ମାଛ ମାନବ ଅନ୍ତନଳୀକୁ ଛିଦ୍ର କରିପାରେ। ତେବେ ବ୍ୟକ୍ତିଙ୍କ ପେଟ ଭିତରେ ଏହା କେମିତି ପ୍ରବେଶ କଲା, ସେ ବିଷୟରେ ଡାକ୍ତର କିଛି ସୂଚନା ଦେଇନାହାନ୍ତି।